ମୋର କହିବାର କଥା ଆପଣମାନେ କେବେ ହେଲେ ଭାଗ୍ୟକୁ ନିନ୍ଦନ୍ତୁ ନାହିଁ, କାହିଁକି ନା ଭଲ କର୍ମ କଲେ ଭଲ ଫଳ ତ ନିଶ୍ଚୟ ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସଜେଇ ରଖିଛୁ ସୁନ୍ଦର ହିନ୍ଦୀ ଡ୍ୟାନ୍ସଟି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟଟିଏ, ଆପଣମାନେ ସାଧାରଣତଃ ମୋବାଇଲଟିଏ କିଣିଲେ ତାର ସୁରକ୍ଷା ପାଇଁ ଭଲ କଭର୍ଟିଏ ପକାଉଛନ୍ତି, ଠିକ ସେମିତି ଆପଣମାନଙ୍କର ଜୀବନକୁ ସୁରକ୍ଷିତ ରଖିବାକୁ ହେଲେ ହେଲମେଟ୍ ପିନ୍ଧନ୍ତୁ, ଟ୍ରାଫିକ୍ ନିୟମ ମାନି ଚାଲନ୍ତୁ, ଆଉ ନିଜ ଜୀବନକୁ ନିଜେ ସୁରକ୍ଷିତ ରଖନ୍ତୁ। କାହିଁକି ନା ପ୍ରତ୍ୟେକ ଜୀବନ ଆମ ପାଇଁ ବହୁତ ବହୁତ ମୂଲ୍ୟବାନ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ସମୁଦ୍ର ପାଖରେ ଥାଇ ବି ଶୋଷମର ମେଣ୍ଟୁନାହିଁ, ସମୁଦ୍ର ପାଖରେ ଥାଇ ବି ଶୋଷମର ମେଣ୍ଟୁନାହିଁ, କାହିଁକି ନା ସମୁଦ୍ରର ପାଣି ଲୁଣିଆ। ମୁଁ ଆପଣମାନଙ୍କ ପାଖରେ ଥାଇ ବି ଆପଣମାନଙ୍କୁ ନିଜର କରିପାରୁନାହିଁ, କାହିଁକି ନା ମୁଁ ଆପଣଙ୍କ ଗାଁରେ ଚାରି ପାଞ୍ଚ ଦିନର କଳିଆ। ଛନ୍ଦା ଛନ୍ଦି ଏଇ ପାପୁଲିର ଲେଖା ଘଟୁଛି ଘଟିବ ଯାହା ଅଛି ଲେଖା, ଛନ୍ଦା ଛନ୍ଦି ଏଇ ପାପୁଲିର ଲେଖା ଘଟୁଛି ଘଟିବ ଯାହା ଅଛି ଲେଖା। କିନ୍ତୁ ମୁଁ ଜାଣିନାହିଁ ଆପଣଙ୍କ ସହିତ ମୋର କେବେ ହେବ ଦେଖା, କିନ୍ତୁ ମୁଁ ଆପଣଙ୍କୁ ସବୁ ସମୟରେ କରିଛି ଅପେକ୍ଷା। ତେବେ ଆସନ୍ତୁ ଦର୍ଶକ।